ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନେବେ। ଦୟା କରିଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ହିଁ ଥିବେ। ଆମେ ତ ବହୁତ ଭଲରେ ହିଁ ଅଛୁ। ଅବିକା ବାଜିଲାଣି 2:30 ହିଁ ବାଜିଲାଣି। ଅବିକା ଆମର ସବୁ କାମ ସାରିକି ମୁଁ ରୋଷେଇ ସରିଲା। ମୋ ଝିଅ ଅବିକା ଏଠି ଖାଇକି ଶୋଇଛି। ତା ଡାଡ଼ି ଆସିକି ଖାଇକି ଡ୍ୟୁଟି ବି ଗଲେଣି। କରେଣ୍ଟ ପଳେଇ ଯାଇଥିଲା ତ ମୁଁ ସେଥିପାଇଁ ଶୋଇଥିଲି। ମୁଁ ବସିଥିଲି, ଚାଲ ଗୋଟେ ଭିଡ଼ିଓ ବନେଇଦେବା। ଦୟାକରି ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କର, କାହିଁକିନା ଆମେ ବି ଆପଣମାନଙ୍କୁ ସବସ୍କ୍ରାଇବ୍ ବି କରୁଛୁ, ଲାଇକ୍ ବି କରୁଛୁ, କମେଣ୍ଟ ବି କରୁଛୁ। ସେଇ ହିସାବରେ ଆପଣ ବି ଆମକୁ ଲାଇକ୍ ସବସ୍କ୍ରାଇବ୍ କରିପାରିବେ। ଆଉ ଆମର ତ କାଲି ରାତିରେ ଏତେ ଜୋର ବର୍ଷା ହେଇଛି, ମାନେ 12:30 ଖଣ୍ଡ ବେଳକୁ ଏତେ ଜୋର ବର୍ଷା ହେଇଛି। ବର୍ଷା ହେଇଛି, ପୁରା କରେଣ୍ଟ ପଳେଇ ଯାଇଥିଲା। କରେଣ୍ଟ ପଳେଇଲେ ବି ଶୋଇବା ଲାଗି ବହୁତ ଶାନ୍ତି ଲାଗିଥିଲା, କାହିଁକି ବର୍ଷା ଯେହେତୁ ହେଉଛି, ପୁରା ଥଣ୍ଡା ଲାଗୁଥିଲା। ଶୋଇଥିଲୁ। ସକାଳୁ 6:20 ବାଜିଲା, ମୁଁ ଉଠିଲି, କାହିଁକିନା ଆଙ୍କର ଫାଷ୍ଟ ସିଫ୍ଟ ଅଛି, ଡ୍ୟୁଟି ଯିବେ। ମୁଁ ସେ ତାଙ୍କୁ ଆଗେ ଉଠିକି ତାଙ୍କୁ ଡାକିଲି, ମୁଁ ତମ ଡ୍ୟୁଟି ଯାଅ। ସିଏ ତାଙ୍କ ସକାଳୁ ଉଠି, ଆଜି ସକାଳୁ ଏତେ ଲେଟ୍ ହେଲା, ମୁଁ କିଛି ବନେଇ ନଥିଲି। ତାଙ୍କୁ ମୁଁ ଦେଇଥିଲି ଖାଲି ଆମର ଚୋକୋସ୍ ଆଉ କ୍ଷୀର ଥିଲା, କ୍ଷୀର ଗରମ କରି ଦେଇଥିଲି। ସିଏ ତାଙ୍କୁ ନେଇକି ପଳେଇଥିଲେ ଖାଇବା ଲାଗି। ଆଉ ସିଏ ଗଲା ପରେ ମୁଁ ବି ପୁଣି ଶୋଇପଡ଼ିଲି। ସେବେ 9ଟା ବାଜିଲାଣି ଯାଇକି ମୁଁ ଉଠିଲି। ମୋ ଝିଅ, ମୁଁ, ଆମେ 2 ଜଣ ପୁଣି ଶୋଇପଡ଼ିଲୁ। 9ଟା ବାଜିଲା ପରେ ପୁଣି ଉଠିକି, ତଥାପି ମାନେ ଏତେ ମାନେ ଥଣ୍ଡା ଲାଗୁଥାଏ, ମାନେ ଟୋଟାଲି ଉଠିବା ନାକି ଇଚ୍ଛା ହେଉନଥାଏ। ମାନେ ଖାଲି ଇଚ୍ଛା ହେଉଥାଏ ଶୋଇକି ରହିବା ପାଇଁ। ଆଉ ଉଠି ଉଠି ଆଉ କ'ଣ ନ ନ ଉଠିଲେ ନିଜର କର୍ମ ପୁଣି କେମିତି କରିବା? ପୁଣି ରୋଷେଇବାସ ହେବ, ତା ଡାଡ଼ି ପୁଣି ଗୋଟେ ବେଳେ ଯେ ଆସିବେ ଖାଇବା ପାଇଁ। ମୁଁ ଛାଡ଼, ଆଉ ଶୋଇବା ନିଦ ମାରିଲେ ବି ଶୋଇ ପାରୁନି। ଆଉ ମୁଁ ଚାଲ ସେଠୁ ଉଠିକି ମୁଁ ନିଜେ ଗାଧୋଇ ପାଧୋଇ ସାରି ପୁଣି ଝିଅ ଖାଇନଥିଲା, ଝିଅକୁ ପୁଣି ଖୁଆଇଲି, ଚୁଡ଼ା ଅମୁଲ ତାକୁ ଖୁଆଇଲି। ଖୁଆଇକି ପୁଣି ବସ୍ ଷ୍ଟପ୍ ଗଲି କିଛି ପରିବାପତ୍ର ଆଣି, ପରିବାପତ୍ର ବି ନଥିଲା। ପରିବାପତ୍ର ନେଇକି ଆସି ରୋଷେଇ କରି ଖାଇସାରି ତା ଡାଡ଼ି ଆସିଲେ ଗୋଟାଏ ବେଳେ। ସିଏ ବି ସେମିତି ଖାଇ ପିଇକି ସିଏ ତାଙ୍କର ଡ୍ୟୁଟି ପଳେଇଗଲେ। ମୋ ଝିଅ ଏଠି ଖାଇକି ଶୋଇ, ତ ଥଣ୍ଡା ଲାଗୁଛି, ଖାଲି ଦେହରେ ସେଠି ଶୋଇଛି। କରେଣ୍ଟ ପଳେଇଗଲେ ବି କାଲି ଟିକେ ଥଣ୍ଡା ଲାଗୁଛି, ଆଜି ବହୁତ ଗରମ ଲାଗୁଛି। ସେଥିପାଇଁ ମୁଁ ବସିଥିଲି, ମୁଁ ଗୋଟେ ଭିଡ଼ିଓ ବନେଇଦେବା। ଅବିକା ବି ବର୍ଷା ହିଁ ପୁଣି ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି। ବର୍ଷା ମାନେ ଗରମ ଏତେ ଜୋର ହେଉଥିଲା, ପାଣି ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ପାଣି ପାଇଁ। ଯେହେତୁ ବର୍ଷା ଟିକେ ହେଲାଣି ନା, ପାଣି ପାଇଁ ଏବେ ଟିକେ ପାଣି ପ୍ରୋବ୍ଲେମ୍ଟା ଏବେ ସଲ୍ଭ ହେଇଯିବ। ପ୍ଲିଜ୍ ଦୟାକରି ହାତରେ ଆପଣଙ୍କୁ କହୁଛି, ପ୍ଲିଜ୍ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଉ କ'ଣ କହିବି, ଏତିକି ମୁଁ ରଖୁଛି। ଜୟ ଜଗନ୍ନାଥ।